हेलो फ्रेंड्स नमस्कार मो मामन वेलकम करुच्ची मैं यूट्यूब चैनल लवली मामन को चलन तो मरी सुबह बा केम गाड़ी चलाउची टिके देखि नबा नुआ ग्लास रे पानी पिउज देखे पानी अछि ना मिछुटार पिउज देखे पानी कहीं हाँ अछि सब पानी पी दियो थकी पड़ी जा ना कुंथे सब पी देव पी दे मैं देखेब ସେଇଟାରେ କ'ଣ ପିଇବ ଡାଲି ମିଲ୍କ ଆଣ୍ଡ ହଁ ହର୍ଲିକ୍ସ ହେଇଠି ହେଇଠି ସେ ପଛରେ ସେ ସେଇଠି ଛିଡ଼ା ହେଇ ଗ୍ଲାସ୍ ଦେଖିବା ଢାଳିଲ ଅଛି କି ନାହିଁ ଏମିତି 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 ଢାଳିଲ ଏମିତି ଢାଳ ଦେଖିବା ଏ ଥ୍ୟାଙ୍କ ୟୁ ଏଇଠି ଦେଖେଇ ଦିଅ ଏଇଠି ଦେଖ ଏଇଠି ଛିଡ଼ା ଏମିତି ଦେଖ ଯେମିତି କିଏ ଜିତେ ହାରେ କିଏ କିଏ ଜିତେ କିଏ ହାରେ କେମିତି କରନ୍ତି କିଏ ଜିତେ କିଏ ହାରେ କିଏ ଜିତେ କିଏ ହାରେ କରିଦେଲ ଏମିତି ବାସ୍ ସ୍ମାଇଲ୍ ଦିଅ ସ୍ମାଇଲ୍ ଦିଅ ସ୍ମାଇଲ୍ ଏଇ ତମ ପାଖକୁ ଆସିଲା ଇଏ ଆସିଲା ତମ ପାଖକୁ ତମେ ଛାଡ ସିଏ ଦେଖୁନି ଆକ୍ଟିଂ ଶିଖିଗଲାଣି କେମିତି ଆକ୍ଟିଂ କରୁଛ ଦେଖିଲ ଆଜା ଆଜା କୁହ ଆଜା ୱାଓ ୱାଓ ଭେରି ନାଇସ୍ ଭେରି ନାଇସ୍ କହିଦେଲ ତନ ଟିକେ ତମର ବାଜିଲା ହଁ ସାଇଜ୍ କରିକି ଏଇଠି ରଖ ଏଇଠି ରଖ ନା ମୁଁ ଦେଖଉଛି ବା ସାଇଜ୍ କରିକି ଖେଳ ଯାଅ ସେଇପଟିକି ଯାଅ ଏଇ ଏଇଠି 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 ହଁ ଏଇଠି ବସ ଚଟେଇରେ ବସୁନ ଏଇ ନିଅ ଆସ ନିଅ ଏଇ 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 ଆପରେ ବସ ହଁ ହେଇପା ତମର ଆହୁରି ଗୋଟେ ଖେଳିଲା ସେପଟିକି ପଳେଇଲା ଚୁଇଁଟେ ଚୁଇଁଟେ ହଁ ସେଇଠି ରଖ ହଁ ବସ ଚଟିରେ ବସ ଚଟିରେ ବସ ଶିଖିଛ ତୁମେ ବନେଇବା ଶିଖିଛ ବାବା ମୁଁ ଦିଅ ଗୋଟେ ବନେଇ ଦିଅନ୍ତୁ ଆଗେ ସେଇଟା ସେମିତି ନା ହଁ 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 ଏଇଠି ଦେଖ ଆଗେ ଫାଷ୍ଟ ଦେଖ ଏଇଟାରୁ ଦେଖ କେମିତି କରାହେଇଛି ଏଇ ଦେଖ ଏଇ ଦେଖ ଆଗେ ଫାଷ୍ଟ ହଁ ୟା ଉପରେ ହେଇଗଲା ଦେଖି ହଁ ହେଇଯାଉଛି ତମେ ଜାଣିଦେଇଛ ତମେ ତମେ କେବେ ଜାଣିଲ ହଁ ହେଇଗଲା ହଁ ଏଇଭଳିଆ ଆଉ ଓକେ ଡନ୍ ପୁରା ବନା ସେଟା ହଁ ହଁ ହେଇଯାଉଛି ଆରଟା ଯେଉଁ ଆଣିଥିଲେ ପୁରା ମୋଟା ମୋଟା ଏଇଟା ଟିକେ ପୁରା ଛୋଟ ଛୋଟ ମୋଟ ଭୂତ
ବାବା କ'ଣ ବନଉଛନ୍ତି? ଷ୍ଟାର୍ଟ ତମେ ବସିକି କର, ବସିକି କର। ବୈଠ ବାବା, ନାଇଁ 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 ନାଇଁ, ତୁମେ ଗୁଡ଼ର କାଇଁ ପେଲଛ? ଗୁଡ଼ର ପେଲନି। ଗୁଡ଼ ମାରନି। ଆଗା ପିଛା କର। ଦେଖିବା ବାବା ତମେ କେମିତି ବନେଇଛ। ଉପରକୁ ଦେଖ। ୱାଓ, ଭେରି ନାଇସ୍, ସୁ କ୍ୟୁଟ୍, ବଢ଼ିଆ ହେଇଛି। ତମେ ବନେଇଛ? ଆଉ ତମେ କହିଦିଅ ନମସ୍କାର, କହିଦେଲ କାଲି ବଢ଼ିଆ କହିଦିଅ। ନମସ୍କାର, ପ୍ରଣାମ। ଆମେ ଆଜି ଡିମାର୍ଟ ଯାଇଥିଲୁ। ଆମ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର। ଭାଙ୍ଗି ଦେଲ? ଓ ତ ହେୟାର ନଷ୍ଟ ହେଇଗଲା ବେବି। କ୍ୟୁଟ୍ ବେବି ହେୟାରଟା କାଢ଼ିଦେଲ, ନଣ୍ଡୁ ହେଇଗଲ ଆଉ। ସାଙ୍ଗମାନେ ଭାଙ୍ଗିଦେଲ, ହଉ ଠିକ ଅଛି, ବାଏ ବାଏ କରିଦେଲ, ରହୁଛୁ, ପ୍ରଣାମ, ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ଆମ ଭିଡ଼ିଓ କେମିତି ଲାଗିଲା?